କବିତା ପାଠ କରିବେ। ଜଲଦି ଜଲଦି ଆସନ୍ତୁ। ଶଶାଙ୍କ ଶେଖର ପଣ୍ଡା, ଭଦ୍ରକ। ପରେ ପ୍ରସ୍ତୁତ ରହିବେ ଶରତ କୁମାର ନାୟକ। ପରେ ପ୍ରସ୍ତୁତ ରହିବେ ଶରତ କୁମାର ନାୟକ। ଏବେ ଆସନ୍ତୁ ଗୀତି କବିତା ସ୍ୱର କରି, କାରଣ ଟାଇମ ବହୁତ କମ ଅଛି। ତାପରେ ଶରତ ସାରଙ୍କ ପରେ ରହିବେ ଉର୍ମିଳା ସାମନ୍ତରାୟ, ପ୍ରସ୍ତୁତ ରହିବେ। ସବୁଠାରୁ ପ୍ରଥମେ ଆସିଥିବା ଲୋକ ଏପର୍ଯ୍ୟନ୍ତ କବିତା ପଢିନାହାନ୍ତି। କେହି ଲୋକ ଆସିନଥିଲେ, ସିଏ ଆସି ବସିଛନ୍ତି ପ୍ରଥମରୁ 9ଟା। ସମସ୍ତଙ୍କୁ ବିନମ୍ର ପ୍ରଣାମ। ମୋର ଗୀତି କବିତାର ଶୀର୍ଷକ କର ହେ ବିଚାର। ଲିଭାଇ ଦିଅ ହେ ମୋ ଜୀବନ ଦୀପ, ଲିଭାଇ ଦିଅ ହେ ମୋ ଜୀବନ ଦୀପ, ଜଳିବାକୁ ଇଚ୍ଛା ନାହିଁ। ଭରି ଦିଅ ମୋର ଆୟୁଷ କଳସ, ଛୁଇଁବି ମଶାଣି ଭୂଇଁ। ଲିଭାଇ ଦିଅ ହେ ମୋ ଜୀବନ ଦୀପ, ଜଳିବାକୁ ଇଚ୍ଛା ନାହିଁ, ଆୟୁଷ କଳସ, ଛୁଇଁବି ମଶାଣି ଭୂଇଁ। ପାପ ପୁଣ୍ୟ ସାକ୍ଷୀ ତମ ଚକା ଆଖି, ପାପ ପୁଣ୍ୟ ସାକ୍ଷୀ ତମ ଚକା ଆଖି, କହିକି କହିବି କି ଆଉ କୁହ। ସୁଖ ଦୁଃଖ ଭାର କର ହେ ବିଚାର, ଲୋଡ଼ା ନାହିଁ ଜମା ମୋହ। ପାପ ପୁଣ୍ୟ ସାକ୍ଷୀ ତମ ଚକା ଆଖି, କହିବି କି ଆଉ କୁହ। ସୁଖ ଦୁଃଖ ଭାର କର ହେ ବିଚାର, ଲୋଡ଼ା ନାହିଁ ଜମା ମୋହ। ଢାଳୁଛି ପ୍ରଣତି ହେକଳା ମୂରତି, ଢାଳୁଛି ପ୍ରଣତି ହେକଳା ମୂରତି, ତମ ପାଦେ ମଥା ନଇଁ। ଲିଭାଇ ଦିଅ ହେ ମୋ ଜୀବନ ଦୀପ, ଜଳିବାକୁ ଇଚ୍ଛା ନାହିଁ। ଭରି ଦିଅ ମୋର ଆୟୁଷ କଳସ, ଛୁଇଁବି ମଶାଣି ଭୂଇଁ। ଜନମ ମରଣ ତମଠାରେ ଲୀନ, ଜନମ ମରଣ ତମଠାରେ ଲୀନ, ତମେ ଆଦି ତମେ ଅନ୍ତ। ଧର୍ମ କରମ ଭାଗ ଅବା କେତେ ଜାଣିବ ଏ ମୂଢ଼ମନ୍ତ। ଜନମ ମରଣ ତମଠାରେ ଲୀନ, ତମେ ଆଦି ତମେ ଅନ୍ତ। ଧର୍ମ କରମ ଭାଗ ଅବା କେତେ ଜାଣିବ ଏ ମୂଢ଼ମନ୍ତ। ମାଗୁଛି ମୁକତି ହେ ଜଗତପତି, ମାଗୁଛି ମୁକତି ହେ ଜଗତପତି, ପ୍ରାଣ ପକ୍ଷୀ ଯାଉ ଶୋଇ। ଲିଭାଇ ଦିଅ ହେ ମୋ ଜୀବନ ଦୀପ, ଜଳିବାକୁ ଇଚ୍ଛା ନାହିଁ। ଭରି ଦିଅ ମୋର ଆୟୁଷ କଳସ, ଛୁଇଁବି ମଶାଣି ଭୂଇଁ, ଛୁଇଁବି ମଶାଣି ଭୂଇଁ, ଧନ୍ୟବାଦ ଛୁଇଁବି କବି। ମଶାଣି ଭୂଇଁ। ଧନ୍ୟବାଦ। ଧନ୍ୟବାଦ କବି। ଏବେ ଡାକିବି ଶରତ କୁମାର ନାୟକଙ୍କୁ, ଟିକେ ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ। ତାପରେ ପ୍ରସ୍ତୁତ ଥିବେ ଉର୍ମିଳା ସାମନ୍ତରାୟ। ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ମୋ ସମ୍ମୁଖରେ ବସିଥିବା ସମସ୍ତ ସାରସ୍ୱତମାନଙ୍କୁ ସାରସ୍ୱତ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜିର ମୋର ଏକ ନିଆରା କବିତା। ଜାଣିଲି ଯେହେତୁ ଜଗନ୍ନାଥ ଧାମର ହେଉଛି, ସମସ୍ତେ ଜଗନ୍ନାଥଙ୍କ ବିଷୟରେ କିମ୍ବା ସଜଫୁଲ ବିଷୟରେ ଲେଖିଥିବେ, ତେଣୁ ମୋର ଟିକେ ନିଆରା କବିତାର ନାଁ ଶୀର୍ଷକ ହେଲା ପ୍ରେମ। ଅଢ଼େଇ ଅକ୍ଷରରେ ଚିତ୍ରିତ, କେବେ ଶାନ୍ତ ପୁଣି ଅଶାନ୍ତ, କଥାକାରଙ୍କର ଭାଷାରେ ଚିର ଶାଶ୍ୱତ ପୁଣି ଖଣ୍ଡ ବିଖଣ୍ଡିତ, ପୁଣି ଖଣ୍ଡ ବିଖଣ୍ଡିତ, ଆକାର ଓ ବର୍ଣ୍ଣହୀନ, ସ୍ଥଳ ବିଶେଷରେ ସ୍ୱାଦ ଭିନ୍ନ ଭିନ୍ନ, କେବେ ଜୁଆର ତ ପୁଣି ମରିଚିକା ସମ, କେବେ ଜୁଆର ତ ପୁଣି ମରିଚିକା ସମ। ପ୍ରେମ ହୋଇଯାଏ କେବେ କେଉଁଠାରେ, ଅଜଣା ଜାଗାରେ, ମନ ଇଲାକାର ନିଭୃତ କୋଣରେ, ନିସ୍ତବ୍ଧ ରଜନୀର ଅନ୍ଧାରୀ ମୂଲକରେ, ଜ୍ୟୋତ୍ସ୍ନା ବିଧୌତ ସର୍ବରୀର ଝରକା ଫାଙ୍କରେ, ନଦୀ ପଠାରେ ଅବା ପାର୍କରେ, ଶ୍ରେଣୀ ଗୃହରେ ଅବା କଲେଜ ହତାରେ, ଯାନିଯାତ୍ରା ମେଳା ମହୋତ୍ସବରେ କିମ୍ବା ସପିଂ ମଲରେ, କିମ୍ବା ସପିଂ ମଲରେ। କୃଷ୍ଣ ପ୍ରେମ ଥିଲା ଯମୁନା କୂଳରେ, କଦମ୍ବ ମୂଳରେ, ବଂଶୀ ସୋନରେ। ଏବେ କିନ୍ତୁ ପ୍ରେମ ହୁଏ ହୁଇସିଲ ସିଟିରେ ଅବା ମିସ୍ କଲରେ, ଅବା ମିସ୍ କଲରେ। କିଏ ନ କରିଛି ପ୍ରେମ? ସ୍ୱୟଂ ଭଗବାନ କରୁଥିଲେ ପ୍ରେମ, ମାଇଁ ସଙ୍ଗେ ଅପ୍ରାକୃତିକ ପ୍ରେମ। ଆମେ ତ ଛାର ମାନବ, ଆମ ପ୍ରେମର ଟିକେ ନିଆରା ଭାବ, ଭ୍ରମର ପ୍ରଜାପତି ଓ ମଧୁମକ୍ଷିକା ସ୍ୱଭାବ। ତଥାପି ଚଳିବ, ତଥାପି ଚଳିବ। ଯଦି ହେଲା ପ୍ରେମ, ପ୍ରେମିକା ପ୍ରେମିକ ନାମ, ଚାଲେ ଭାବର ଆଦାନ ପ୍ରଦାନ, କେବେ ସ୍ପନ୍ଦନ ତ କେବେ କ୍ରନ୍ଦନ। ଆମେ ଆଗେ ପ୍ରେମ ହେଉଥିଲା ଆଖିରେ ଆଖିରେ, ଯୁଗ ବଦଳିଲା ପରେ ଚିଠିରେ, ଡିଜିଟାଲ ଯୁଗର ଚାଟିଂ ହ୍ୱାଟ୍ସଆପରେ, ସକାଳ ଚାହାରେ ସନ୍ଧ୍ୟା ଚାଟରେ। ପ୍ରେମର ଅସ୍ତିତ୍ୱ ଓ ସ୍ଥାୟିତ୍ୱ ଚିରସ୍ଥାୟୀ ଯଦି ନିଃସର୍ତ୍ତ, ସମ୍ପର୍କର ସେତୁ ଦୃଢ଼ୀଭୂତ, ନିର୍ଭର କରେ ନିଜର ବ୍ୟକ୍ତିତ୍ୱ, ସନ୍ତାନ ସନ୍ତତି ପ୍ରତି।